ମାତ୍ର ନଅ ଦିନର ପୁଅ, ଜୀବନ ମରଣ ସହ ସଂଘର୍ଷ କରୁଛି କୁନି ପୁଅ। ପତ୍ନୀ ଓ ପୁଅକୁ ଛାଡ଼ି ସ୍ୱାମୀ ଫେରାର। ମା ଓ ପୁଅକୁ ଛାଡ଼ି ଚାଲିଗଲେ ଅଭିଷେକ। କୁନି ପୁଅକୁ ବି ଥରେ ଦେଖିବାକୁ ଆସିଲେ ନାହିଁ। ପ୍ରେମ କରି ବିବାହ କରିଥିଲେ, ହେଲେ ଯେଉଁ ହାତ ଧରି ଆସିଥିଲେ ସେହି ହାତ ଆଜି ଧୋକା ଦେଇ ଚାଲିଗଲା। ଯୋଡ଼ା ବ୍ଲକ ବଡ଼ବିଲ ସହରର 4 ନମ୍ବର ୱାର୍ଡ ଶ୍ରୀରାମପୁରର ଚାନ୍ଦିନୀ ପାତ୍ର। ଚାନ୍ଦିନୀ ହେଉଛନ୍ତି ବାପା ମା ଛେଉଣ୍ଡ। ଛୁଆଟି ବେଳୁ ମାମୁଘରୁ ବଢ଼ି ଆସିଥିବା ଚାନ୍ଦିନୀଙ୍କୁ ଭଲ ପାଇ ବସିଥିଲେ ଶ୍ରୀରାମନଗରର ଅଭିଷେକ ଜଗଦେବ। ଭଲ ପାଇ ବିବାହ କରିଥିଲେ, ଚାନ୍ଦିନୀକୁ ନେଇ ଭଡ଼ାଘରେ ରହୁଥିଲେ। ତେବେ ଗର୍ଭବତୀ ଥିବା ଚାନ୍ଦିନୀଙ୍କ ପ୍ରସବ ଯନ୍ତ୍ରଣାକୁ ଦେଖିବା ପରେ ନିକଟସ୍ଥ ଆଶା ଦିଦିଙ୍କୁ ଡାକି ଗତ 12 ଦିନ ତଳେ ଚମ୍ପୁଆ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ପ୍ରସବ ହୋଇନପାରିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଭର୍ତ୍ତି ହେବା ପରେ ଚାନ୍ଦିନୀଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ଖବର ପାଇବା ପରେ ମଧ୍ୟ ବାପାର ଦେଖା ମିଳିନଥିଲା। ସେ କହୁଛନ୍ତି ଆଉ ସେ ମୋ ସହିତ ରହିବ ନାହିଁ, କିଛି ନାହିଁ, ମୋତେ ଛାଡ଼ିଦେବ ବୋଲି କହୁଛି। ସେ ତାର ମା କଥାରେ ଚାଲୁଛି, ସେ ତା ମାତାକୁ କ'ଣ କରିଛି କି ଜାଣି। ଆମେ ଏତେ ଭଲ ଭାବରେ ଥିଲୁ ଆମେ ବାହା ହେଇକରି, ନାଇଁ ମା ଘରେ ତ କରିନାହାନ୍ତି। ଫାର୍ଷ୍ଟ କ'ଣ ହେଲା ନା, ସେ ମୋ ଫେସବୁକ୍ରୁ ଫଟୋ ବାହାର କରି ସେ ମନକୁ ମନ ଭଲ ପାଇଲା, ଇଏ ହେଲା। ଫିର୍ ତା ସାଙ୍ଗ ପିଲାମାନଙ୍କୁ ଦେଖେଇଲା, ଫିର୍ ସେ କହିଲା ମୋତେ, ଫିର୍ କହିଲା କି ହଁ ମୁଁ ତୋକୁ ଭଲ ପାଏ। ବାପା ମା ଅଛନ୍ତି? ମାଉସୀ ମା ଅଛି, ବାପା ନାହାନ୍ତି। ମା ମେଡ଼ିକାଲ ନା, ମୁଁ ଭଡ଼ାଘରେ ଥିଲି। ଭଡ଼ାଘରେ ଥିଲି ତାପରେ ମୁଁ ସେଠୁ ମୋ ଭଉଣୀକୁ ଡାକିଲି, ଆଶା ଦିଦି ରେଫର କରାଇଦେଲେ ବ୍ଲଡ଼ ଚଢ଼ାଇବା ପାଇଁ ଆମେ ଚମ୍ପୁ ଆସିଥିଲୁ। ସେପଟୁ ସେପଟୁ ମୋତେ ବାତ ମାରିଲା, ବ୍ଲିଡ଼ିଂ ହେଲା ନା କ'ଣ ହେଲା ମୁଁ ବେହୋସ ହେଇଗଲି, ମୁଁ ଜାଣିପାରିଲି। କେତେ ଦିନ ହେଲାଣି? ଆଜି 9 ଦିନ ହେଇଗଲା। ଆସୁନି, ସିଏ ଆସୁନି। ସେଦିନ ଫୋନ୍ କରିଥିଲା, ଶନିବାର ଦିନ ଫୋନ୍ କରିଥିଲା, କହୁଛି କରି ତାକୁ ଫୋନ୍ ଲଗାଇଥିଲେ। ଫିର୍ ତାର ସାଙ୍ଗ ପିଲାଟା ଉଠେଇଲା, କଥା ହେଲା ତାର ମୁଇଁ ତାର ସାଙ୍ଗ କହୁଛି ବୋଲିକିରି କହିଲା। ଫିର୍ ଫୋନ୍ ନାଇଁ ଉଠାଉଥିଲୁ ବୋଲି ଗାଳି ଦେଲା ସାର୍ଟା, ଫିର୍ କାଟିଦେଲା ଫୋନ୍। ଫିର୍ ଫୋନ୍କୁ ଥରେ ଦେଖନ୍ତି, ଫିର୍ ମୋତେ ଘରେ ଦେଖନ୍ତି, କୁହନ୍ତି ମ୍ୟାଡ଼ାମ୍ ଆସୁ, ମ୍ୟାଡ଼ାମ୍ ଆସୁ। ସେ ପଇସା ଆସୁ ସାର୍ ଆସୁ, ଏମିତି କରୁ। ମୁଁ 4 ବଜେ ଯାଇଥିଲି, 7:30 ଯାଇକରି ଫେରିକି ଆସିଲି। ଏପଟେ କିନ୍ତୁ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଚାନ୍ଦିନୀ ନିଜ ସ୍ୱାମୀଙ୍କୁ ଫୋନ୍ କରିବା ସତ୍ତ୍ୱେ ସେ ଆଉ ମେଡ଼ିକାଲକୁ ଆସୁନଥିବାରୁ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଉଭୟ ମା ଓ ଛୁଆ ହସ୍ପିଟାଲରେ ପଡ଼ି ରହିଛନ୍ତି। ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ଅଭିଷେକ ଆସି ପତ୍ନୀ ଓ ପୁତ୍ରକୁ ଗ୍ରହଣ କରିବାକୁ ନାରାଜ। ଫୋନ୍ରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏମାନଙ୍କୁ ଗ୍ରହଣ କରିବାକୁ ମନା କରୁଛି। ସ୍ୱାମୀ କିନ୍ତୁ ଧରାଛୁଆଁ ଦେଉନାହିଁ କି ହସ୍ପିଟାଲ ମଧ୍ୟ ଆସୁନାହିଁ। ପୁଅର ସ୍ୱାସ୍ଥ୍ୟ ବିଗିଡ଼ିଯିବା ପରେ ଅସହାୟ ମା କ'ଣ କରିବ ଭାବିପାରୁନାହିଁ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।